ତ ଫ୍ରେଣ୍ଡସ୍, ଆପଣମାନେ ରାଜଯୋଗ ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଦିଆ ରିୟାର ଛୁଆକୁ ନେଇ ସୁରଞ୍ଜନ ସହ ଯାଇଛି, ଯେଉଁଠି ସିଦ୍ ଖସି ପଡ଼ିଥିଲା ଓ ସିଦ୍ ମରିଗଲା ବୋଲି ଦିଆକୁ ଦୋଷ ଦେଇଥିଲେ। ସେଠାକୁ ଦିଆ ରିୟାର ଛୁଆକୁ ନେଇ ଯାଉଛି ଓ ସାଙ୍ଗରେ ସୁରଞ୍ଜନ ବି ଯାଉଛି ଓ ପିଲାଟାକୁ ପକାଇବାକୁ ଯାଉଛି ଦିଆ ବେଳେ ସୁରଞ୍ଜନ କହୁଛି, "ମ୍ୟାଡ଼ାମ୍, ପାଗଳ ହୋଇଗଲେ ନା କ'ଣ? ଛୋଟ ଛୁଆଟା, ପଡ଼ିଯିବ। ଇଏ କାହା ଛୁଆ?" ବୋଲି ଦିଆକୁ ପଚାରୁଛି ଓ କହୁଛି, "ମ୍ୟାଡ଼ାମ୍, ରୁହନ୍ତୁ। ହେ ଭଗବାନ, ଇଏ କିଏ ଏ ଛୁଆକୁ ଛାଡ଼ି ଯାଇଛି? ମୋ ମନ୍ଦ ଭାଗ୍ୟ ଯେ ମୁଁ ୟାଙ୍କ ସାଥିରେ ଆସିଲି। ଏକୁଟିଆ ପଳେଇ ଆସିଥିଲେ ହିଁ ଭଲ ହେଇଥାନ୍ତା।" ଏତିକି ମନେ ମନେ ସୁରଞ୍ଜନ ଭାବୁଛି। ଭାବି ସାରିବା ପରେ ସୁରଞ୍ଜନ ଦିଆକୁ କହୁଛି, "ମ୍ୟାଡ଼ାମ୍, ଏ ଛୁଆଟାର ଜୀବନ ନେବା ପାଇଁ ବସିଛନ୍ତି କାହିଁକି? ମୁଁ ତମ ଗୋଡ଼ ଧରୁଛି, କୁହ ତମ ମନରେ କ'ଣ ଅଛି?" ଦିଆ କହୁଛି, "ମୋର ଗୋଟେ କନଫେସନ୍ ଅଛି ଦରକାର ଯେ ତମେ ହେଉଛ ସିଦ୍ ଆଉ ତମେ ହିଁ ମୋ ଜୀବନରେ ବିଷ ଭରି ଦେଇଥିଲ। ନହେଲେ ମୁଁ ଏ ଛୁଆକୁ ମାରିଦେବି।" ଦିଆ ଏତିକି କହୁଛି, ସେତେବେଳେ ନିରଞ୍ଜନ କହୁଛି, "ଆରେ ମ୍ୟାଡ଼ାମ୍, ପାଗଳ ହୋଇଗଲେ ନା କ'ଣ? କାହା ଛୁଆ ଇଏ?" ଇଏ ଦିଆ କହୁଛି, "ତମରି ଛୁଆ ସିଦ୍, ତମରି ଛୁଆ।" ନିରଞ୍ଜନ ଆଶ୍ଚର୍ଯ୍ୟ ହୋଇ ଅନେଇଛି ବେଳେ ଦିଆ କହୁଛି, "ଚିହ୍ନି ପାରୁନ? କିଛି ମନେ ପଡ଼ୁନି?" ନିରଞ୍ଜନ ହସିକି କହୁଛି, "କି କଥା କହୁଛନ୍ତି ମ୍ୟାଡ଼ାମ୍? ମୋର ତ ଆଜିଯାଏଁ ବାହାଘର ହେଇନି। ଛୁଆ କ'ଣ ଶୂନ୍ୟରୁ ଜନ୍ମ ହେବ?" ଦିଆ କହୁଛି, "ଦେଖ, ଏତେ ଡ୍ରାମା କରିବା ଦରକାର ନାହିଁ। ମୋତେ ସିଧା ସିଧା କୁହ, ତମେ ସିଦ୍ ନା ସିଦ୍ ନାହିଁ? ସତରେ ସିଦ୍ କ'ଣ ମାନିବ ମୁଁ ସିଦ୍ ନା ନିରଞ୍ଜନ କହିବ?" ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।